ନମସ୍କାର ସାଙ୍ଗମାନେ। ତ ଆଜି ମୋର ମନ ହେଇଥିଲା ଟିକେ ଛତୁ ଖାଇମି ବୋଲି। ବହୁତ ଦିନ ହେଲା ଛତୁ ଆମ ଘରକୁ ଆସିନଥିଲା, ତ ସେଥିପାଇଁ ମୁଁ କହିଥିଲି ଟିକେ ଛତୁ ଆଣିବାକୁ। କିନ୍ତୁ ଏତେ ମନ ଦୁଃଖ ହେଇଗଲା, ମୁଁ ଛତୁ ତରକାରୀ ବନେଇ ପାରିଲିନି। କାହିଁକି ନା ଆଜି ସୋମବାର ଥିଲା, ମୋର ଜମା ବି ମନେ ନଥିଲା ଆଜି ସୋମବାର ବୋଲି। ତ କ'ଣ କରିମି? ସୋମବାର ତ ଆମର ପିଆଜ ରସୁଣ ଖାଉନାହାନ୍ତି କେହି। ତ ସେଥିପାଇଁ କ'ଣ କରନା, ଛତୁଟାକୁ ରଖିଦେନି। ମୋ ମନଟା ବହୁତ ଦୁଃଖ ହେଇଗଲା। ସେଥିପାଇଁ ମୁଁ ମନ ଦୁଃଖ କରି ଚୁଲି ପାଖରେ ଏଠି ପିତା ଭାତୁନି। ତ ସେଇ ଟାଇମ୍ରେ ଦେଖିଲା ବେଳକୁ ମୋ ପିଇସା ଆସିକି ପହଞ୍ଚିଗଲା। ମୋ ମନଟା ବହୁତ ଖୁସି ହେଇଗଲା। ତ ବାଧ୍ୟ ହେଇକି ଏଠି ମୁଁ ଆଳୁ ବାଇଗଣ ଝୋଳ ବନେଇଦେଲି। ତ ମୋ ପିଇସି ତାର ହେଠି ଝଟା କୁଟଉଥିଲା। ମୁଁ କୁଟେଇ କୁଟେଇ ମୋ ହାତରେ ପୁରା ଫୁଟୁକା ବାହାରି ପଡ଼ିଥିଲା। ମୋ ପିଇସି କହିଲା, "ତୁ କୋଉ ଦିନ ଝଟା କୁଟେଇ ସାରିବୁ?" ସେଥିପାଇଁ ସେ ତାର ଝଟା କୁଟେତେ ଲାଗିଗଲା। ତ ଏଠି ଆମର ରୋଷେଇ ସରିଯାଇଥିଲା। ତ ଆମେ ସମସ୍ତେ ବସିନୁ ଏଠି ଖାଇବା ପାଇଁ। ତ ଆମର ଖାଇବାରେ ଦେଖନ୍ତୁ, ପୁରା ନିରାମିଷ, ପିଆଜ ରସୁଣ ଜମା ବି ପଡ଼ିନଥିଲା। ତ ଏଠି ଆମେ ସମସ୍ତେ ଖାଉଥିଲୁ। ତ ସେଇ ଟାଇମ୍ରେ ମୋ ଝିଅ କରିଛି ନା, ଦେଖନ୍ତୁ କି କାଣ୍ଡ କରିଦେଇଛି। ତ ମୋ ଝିଅ ତାର ଖାଇବା ଥାଳି କତର ଶୁଶୁ କରିଦେଇଛି। ଆଜିକାଲିକା ଛୁଆ ଯୋଉ ବିଚିତ୍ର କାଣ୍ଡ କରୁଛନ୍ତି। ରହିଲି, ଜୟ ଜଗନ୍ନାଥ।